कोबी हम ये कौन बस कौन ये काले शोई कौन कर हाँ हाँ शो शो शोई पड़े खराटे शो सब गछ अपना लगे आज पूरा 3 दिन पर पूरा खरा और 3 दिन जाक पूरा वर्षा नमस्कार जय जगन्नाथ पुणी गोटे नुआ भिडियो को स्वागत करुच्ची आज पूरा 3 दिन वर्षा है आज खरा है टे यहाँ हूँ मो कलमुगा गछ टे वर्षा होगी कमली पणस गछ यहाँ लगे यहाँ आंब गछ यहाँ बाड़ी पटटा मतलब गछ लगे भल लगे बाड़ी पटे जी गछ लगी अधा मु लगी ये गोटे अच्छी सेटा सेपेटा ये गोटे पिजुली ये गोटे लेंबू गछ वर्षा है सब बिलर पूरा पानी देखु सब तली बिल कमी सब पानी वर्षा है सब पूरा पानी केते ये बिले मैंने खाऊँ बसिक खा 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 ये धला से कला खाऊनु खोल मड़ी कहीं तुम कौन खाऊ चाह खाऊ ये मौसी बोर बस चाह खाऊ सी कौन ते शीत कर हाँ एत बेला शीत कर जा कौन कर रे जा क्या बस बस खा झील अब बस खा बस खा मुगा छाड़ी मूर्ख भाया हो कौन ना रखी था बिस्कुट कौन से बिस्कुट रखी था तुम खाई पछे हौ ये हूँ ठाकुर ओ कौर खाइबी कौन हो खाली भात डालमा केती केती
ଏପଟେ ଆସରେ ଶୁଣୁ ତାର ପୁରା ମୁହଁ ଦେଖାଯାଉନି କଳା ମୁହଁ। ମାଛ ଘାଣ୍ଟ ଏଇଟା ମାଛ ଘାଣ୍ଟ ଆମର ନାହିଁ, ଖୁଡ଼ି ଘର ହେଇଛି, ବୋଉ ଯାଇକି ଆଣି ସାରିଲାଣି। ହଉ ମୁଁ ଏବେ ଖାଉଛି, ରଖୁଛି ଏବେ। ଯାହା ପଡ଼ିଲା କୁକୁରକୁ ଦେଇଦେବା ଆଉ। ଏବେ ଘଣ୍ଟାରେ 1:10 ବାଜିଲାଣି। ଆମର କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ଘର ସାରା ପୁରା ଅନ୍ଧାର ଦେଖନ୍ତୁ। ଏବେ ଟିକେ ସେପଟକୁ ଆମ ଆଈ ଘର ପଟକୁ ଯିବା, ଦେଖିବା ସେପଟେ କ'ଣ ହେଉଛି। ଏଇଟା ଆମ ଘର, ସେପଟଟା ଦେଖ ରୋଡ଼, ସେପଟଟା ଯେଉଁଟା ଦେଖାଯାଉଛି ସେଇଟା ହେଉଛି ଆମ ଆଈ ଘର। ବୁଝିପାରିଲେ? ଏଇଟା ହେଉଛି ଆମ ଗାଁ ରାସ୍ତାଟା। ଏଇଟା ଏଇଟା ଆଈ ଘର, ଏଇଟା ହେଉଛି ଆମ ଦୋକାନ। ଆମର ଆଈ ହେଉଛି ଦୋକାନର ମାଲିକ। ବସ୍ତା ମୁହଁ ଦେଖନ୍ତୁ, ଲାଜ ଲାଗୁଛି। ଆଉ କେତେବେଳେ ଦେଖିବ ଆଉ। କ'ଣ କରୁଛୁ? କ'ଣ କରୁଛୁ? ହଁ ହଁ ମୁଁ ଖାଇସାରିଲାଣି। ଏଇଟା ଏ ଗଛ ନାଁଟା କ'ଣ ମୁଁ ଜାଣିନି ତ, କିନ୍ତୁ ଏଥିରେ ଫୁଲ ବହୁତ ବଢ଼ିଆ ଏମିତି ଫୁଲ ଫୁଟୁଛି। ଏଠି ଆମ ବୁନିଆ ବାଛୁଛି। ଏ ପାଛିଆରେ ଘଷିବେ ନା? କ'ଣ କରୁଛୁ? ଆଜି ପୁରା ପାଳି, ଖୁଡ଼ିଘର ଆଜି, ଆମର କାଲି ଭୋଗ ଯିବ ଭଗତରୁ। ଏତେ ନିଆଁ କ'ଣ ହବ? ଭଜା ହେଇଛି ଆମର ଖୁଡ଼ିଘର, ରୀନା ଖୁଡ଼ିଘର, 3 ଜଣଙ୍କର ଏକାଳେକେ? 3 ଜଣଙ୍କର। ଏଇଠି ମକ ଚିକି ତା ଦେହରେ ପକେଇବୁ। ଧାନ ବଳିବ ଏଇ ଯେଉଁ ଧାନର ଆଉ କେତେ ବାହାରିବନି ଅଲଗା ଇଏରେ, ନା ଖାଲି ସମସ୍ତେ ଏମିତି ବାହାର କରୁଥିବେ? ଭାତ ହେଲାନି? ବଢ଼ିଆ ଏମିତି ଧାନ ବାହାରୁଛି ତଳୁ। ନାନୀ ଲୁଗା ପାଲଟି ଦେ। ଗଡ଼ିଶା ମାଛ ଗୋଟେ ସେଇଗୁଡ଼ା ଆସିଛି ବୋଧେ, ବଞ୍ଚିଛି ନା କ'ଣ? ହଁ ବଞ୍ଚିଛି। ଖୁଡ଼ିଘର ଆଣି ରଖିଥିଲେ ଯେ ସେଇଠୁ ଆସିଛି। ଛାଡ଼ିଦେବାନି, ଗାଡ଼ି ଛାଡ଼ି ଦେଉଛି। ଆରେ ଏଇଟା ନେଇ ଗାଡ଼ିଆରେ ଛାଡ଼ିଦେବା। ଏରେ ରହରେ ତ ତୁମେ ଛାଡ଼ିଦେବି ନେଇକିରି, ଏମିତି କାହିଁ ହେଉଛୁ? 5 ଥର ପଇଲାଣି। ହଉ ଏଇଠି ପକେଇଦେବା, ତାକୁ ଯିବ। ଖୁସିରେ ଗଲା ଆଉ। ଆସିଲା ପରେ ଏବେ ଟିକେ ଭଲ ଲାଗୁଛି। ଲୋକ ବାରିକି କାମ କରିବାକୁ ଏବେ ଭଲ ଲାଗୁଛି। 2-3 ଦିନ ହେଲାଣି ଯେଉଁ ବର୍ଷା, ବିଲରେ ସବୁ ତଳି ପଡ଼ିଛି। ଏ ଦେଖୁଛି ଛୋଟ ଛୋଟ ହେଇଛି। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଲାଇକ୍ କରିବେ, ଆଉ କମେଣ୍ଟ କରି ଜଣାଇବେ କେମିତି ହେଇଛି, ଆଉ ଆଗକୁ କ'ଣ କଲେ ଭଲ ହେବ। ରହୁଛି। ଜୟ ଜଗନ୍ନାଥ, ନମସ୍କାର।